जय जगन्नाथ समस्त को सप्रेमी नमस्कार। हे दिव्यात्मन जड़े बंधु पचारे कहे सचिव बाबू श्री जगन्नाथ अधरपणा महाजात्रार कारण कौन। हे ज्ञानी मंडली महाप्रभु अकलित असीम लीला महाजात्रा मानक भितर अधरपणा एवं श्रीक्षेत्र जो नीलाद्री विजय लक्ष्मीनारायण स्वामी स्त्री मीठा मीठा कली ये लुणपा मिलेला भाया कली रसगोला खाई मेटी जबार कली यह प्रत्येक लोक मान को ये मानवीय लीलार प्रभुंर अति आह्लादित करें। एक बार लोक मान भावविहल हो पार सारा विश्व चाहती श्री विचित्रकर्मा विश्व नियमतांकर ये पर्वपर्वाणी विधानर विधानकर्ता ये लीला को जोटी देवता माने मुक्ति चाहूंती असुर माने मुक्ति चाहूंती यक्ष माने मुक्ति चाहूंती मानव माने मुक्ति चाहूंती नर माने मुक्ति चाहूंती सारा जीव जगत जणे केन्द्र को धरी जमी गोटे विजुली शक्ति किए फैन में व्यवहार हो आलोक व्यवहार होवर अखंड अव्यक्त ब्रह्म असीम ब्रह्म को समस्ते प्राप्ति हमारा लालसा अच्छी समस्ते आज्ञारे करुणार मुक्ति प्राप्ति होता तेणु आज मुक्ति अधरपणार मुक्ति जहाँकि त्रिकुट कोणे तीन रथंकर तीन कोण से प्रेत मानक प्रेत मैंने चिंता कले प्रभु समस्ते मुक्ति पाइबे आम जो प्रेत मैंने अतृप्त मैंने अच्छे तृप्त ना पिंडपा देवा कहीं नहांती तेणु आम केमी मुक्ति पाइबू आपण सानिध्य लाभ कर ये एक पौराणिक कथा थिला भित्तिरे अधरपणा को जदि शाब्दिक भाव में आम ग्रहण करवा अ को धरवा अधरपणा अधरपणा अ कौन धरव ना असीम को धरवा जी अधरा ताकू कई धरी ना ब्रह्मा जहाँ लीला को महाप्रभु जगन्नाथ संस्कृति की वर्णना करने से बेदरे नेति नेति कही देवगुरु बृहस्पति ज्ञान मध्य अटकी जा प्रभुंर संपूर्ण लीला वर्णना करते विश्वकर्मा मध्य संपूर्ण आंकी पारि ना अधर अधर होती सब अधा अधा होती सबुजाक अंग अवयव हाथ अधा मुंड गंडी गठन प्रणाली सब अधा रही से पूर्ण ब्रह्म है सुधा तुम कलना करवा बड़ दुसाहर पात तेणु हे विदग्ध ज्ञानी मंडली कहार उद्देश्य अधरपणा अकली अस्मिता जो अस्मिता शब्द को नहीं श्री भारत बर्षे बर्तमान गोटे आलोड़न सृष्टि ओडिशार अस्मिता को नहीं राजनीतिकरण ठार आरंभ कर अनेक व्यक्ति मैंने मुझे देखुची सोशियाल मीडिया विभिन्न विभिन्न अर्थ कर किंतु पूर्णचंद्र साहित्य जगन्नाथ पाखे अस्मिता ना महाप्रभु लीला भितर अस्मिता ना पुणी अस्मिता पूर्ण होकरी अच्छे सुतरा ना ही पुणी अच्छी ना अस्मिता अस्मिता कहले पूर्णचंद्र भाषा कोश भितर ओडिया अभिधान बृहत अभिधान भितर अहंकार बोली लिखा जा सत्य अहंकार सीना व्यक्तिगत जड़े कले अहंकार अहंकार बोली धरी नि जाए सामाजिक दृष्टिकोण समाज स्वार्थपाई जहाँ को समर्पित कराए गौरव स्वाभिमान बोली कहुए तेणु अस्मद शब्द आसी अस्मिता धरवा केमी अस्मिता अशेष समता रक्षा करिया भी अस्मिता हो पार अशेष भाव में समता रक्षा करवा जो समस्ते समान जो प्रभु पाद पद्म जी समस्त समान दृष्टि से चाहती पुणी अधरा जी अध हो रही पूर्ण होना पुणी अधरा सी जहाँ क्या धरा दिंती ना सी समस्त धारण करते वेदज्ञ ज्ञानी पंडित बाग्मी बुद्धिजीवी विज्ञ प्रज्ञ मनज्ञ प्रज्ञ मान के संपूर्ण धरी ना सब अधा अधा वर्णना कर लीला हूँ रूप हूँ कीर्ति हूँ जमी हाथी देखा को अंध छज जाते जड़े गोड़े हाथ पकईदेला से कहला ना हाथी टी खुंट भाया हो जड़े कान हाथ बाजी से सही पर्यटन कल्पना कला जे हाथीटा गोटे कुला भाया हो जड़े शुंढे हाथ पकईदेला से कहला ना हाथीटा गोटे दौड़ी भाया हो ठीक से जी जमी भाव में भावना नहीं जार भावना मन जी व्यापक से प्रभु को सही पर्यटन मापी मापी जाधरपणा खाली एति नुहे महाप्रभु स्नान पूर्णमी ठार नीलाद्री विजय पर्यंत ये अलौकिक मानवीय अद्भुत लीला जहाँ पारिवार सहित तो मनुष्य जीवनशैली सहित तो संयुक्त होमती ना दुई दिन पर स्त्री की स्वामी कहला मुझे जाऊँगी बुलवाक
ନା କୁଆଡ଼େ ଯିବ ନା ମୁଁ ଟିକେ ଯାଉଛି ବୁଲି ଆସିବି। ଆସିଲେ ସେ କୁଆଡ଼େ ବୁଲିଲି କ'ଣ କହିଲି ଏ ସମ୍ପର୍କରେ କହିବି। ଲକ୍ଷ୍ମୀ ପଚାରିଲେ ମହାଲକ୍ଷ୍ମୀ ଆଉ ଯଦି ଯିବ କେଉଁଦିନ ଆସିବ ନା ମୁଁ ଦୁଇ ଦିନ ଭିତରେ ଲେଉଟି ଆସିବି। ସାଙ୍ଗରେ ଭାଇ ଭଉଣୀକି ନେଇକି ତ ଗଲ। ମହାଲକ୍ଷ୍ମୀ ଦୁଇ ଦିନ ଅପେକ୍ଷା କଲେ, ଘରଟା ଖାଁ ଖାଁ ଲାଗିଲା, ସେ କୋଳାହଳ ଶୁଭୁନି, ଆଗ ଭଳି ଆନନ୍ଦ ଲାଗୁନି। ଦୁଇ ଦିନ ଗଲା, ତୃତୀୟ ଦିନ ଦିନ ମହାଲକ୍ଷ୍ମୀ ଚିନ୍ତା କଲେ କାହିଁ ଏପର୍ଯ୍ୟନ୍ତ ପ୍ରଭୁ ଆସିଲେନି, ଦେଖି ଆଜି ବୋଧେ ଆସିବେ। ତୃତୀୟ ଦିନ ଗଲା, ଚତୁର୍ଥ ଦିନ ଚିନ୍ତା କଲେ, ରାତିରେ ଆଉ ଶୋଇପାରିଲେନି। କହିଥିଲେ ଦୁଇ ଦିନ ପାଇଁ, ପୁଣି କୁଆଡ଼େ ଗଲେ କେଉଁଠି ରହିଲେ, ଏଭଳି ଗୋଟେ ଦାୟିତ୍ୱହୀନ ସ୍ୱାମୀ ସେ ଏ ପ୍ରଚଣ୍ଡ କଳା ରୂପ ତ ଯାହା ଛାଡ଼, ମୋତେ କଥା ଦେଇଗଲେ ଦୁଇ ଦିନ ପାଇଁ। ହେଲେ ମୁଁ ତାଙ୍କୁ ଅପେକ୍ଷା କରି ବସିଛି, ପ୍ରତୀକ୍ଷା କରି ବସିଥିବି। ଗୋଟେ ସ୍ତ୍ରୀ କ'ଣ ଘରେ ଭାବୁଥିବ ସ୍ୱାମୀଙ୍କର ଅନୁପସ୍ଥିତରେ, ଖବର ନାହିଁ, ଅନ୍ତର ନାହିଁ। ଚାରିଦିନ ହୋଇଗଲା, ପାଞ୍ଚ ଦିନ ଦିନ ସେବାୟତ ଲକ୍ଷ୍ମୀ ସେନାମାନଙ୍କୁ ପଚାରିଲେ, ଆରେ କୁଆଡ଼େ ଗଲେ ପ୍ରଭୁ ଟିକେ ଦେଖ, କୁଆଡ଼େ ଗଲେ କାଳିଆ ଠାକୁର ଟିକେ ଦେଖ ତମ ପ୍ରଭୁଙ୍କୁ। ଲକ୍ଷ୍ମୀ ସେନା ସେବାୟତମାନେ ଯେତେବେଳେ ଖବର ପାଇଲେ ଯେ ଲକ୍ଷ୍ମୀ ଜନ୍ମବେଦିକି ଭାଇ ଭଉଣୀ ସହିତ ଯାଇଛନ୍ତି, ଏବେ ରହିଯାଉ ରହିଯାଇଛନ୍ତି, ସେଦିନ ଲକ୍ଷ୍ମୀ ଠାକୁରାଣୀ ସେବାୟତମାନଙ୍କୁ କହିଲେ, କହିଲେ ଆରେ ହେ ତୁରନ୍ତ ପାଲିଙ୍କୁ ଯୋଗାଡ଼ କର, ମୁଁ ଯିବି। ସେ କେଉଁଠି ଅଛନ୍ତି ତାଙ୍କୁ ପଚାରିବି, ଦୁଇ ଦିନ ପାଇଁ କହିଥିଲ, ଆଜି ଚାରି ଦିନ ଯାଇ ପାଞ୍ଚ ଦିନରେ ପହଞ୍ଚିଲା, ତୁମର ଜବାବ ଠିକ୍ ନାହିଁ, ତୁମକୁ ତ ବିଶ୍ୱାସ କରିହେବନି, ତୁମର ଦାୟିତ୍ୱହୀନତା, ଦାୟିତ୍ୱହୀନ ସ୍ୱାମୀ ତୁମେ। ତୁମେ ଗୋଟେ ସ୍ତ୍ରୀର ପୁରୁଷ ହେବାରେ କ'ଣ ମନଟା ବୁଝିବା କଥା ତୁମକୁ ଏପର୍ଯ୍ୟନ୍ତ ଜଣା ନାହିଁ, ଶୀଘ୍ର ଯୋଗାଡ଼ କର। ଯୋଗାଡ଼ ହେଲା, ପାଲିଙ୍କିରେ ଲକ୍ଷ୍ମୀ ସେନାମାନେ ଯେତେବେଳେ ନେଇଗଲେ, ଲକ୍ଷ୍ମୀ ଟିକେ ଚାହିଁଦେଲେ ଆପଣମାନଙ୍କର ଜିଜ୍ଞାସା ନୟନରେ, ସେତେବେଳେ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ସେବାୟତମାନେ କବାଟ ପକେଇଦେଲା, ହେ ଲକ୍ଷ୍ମୀ ଠାକୁରାଣୀ ଆସିଲେଣି। ହଠାତ୍ ଭେଟାଭେଟି ହେଇଯିବ, ମନ ଭିତରେ ରାଗ ଥିବ, କ'ଣ ନାଇଁ କ'ଣ କହିଦେବେ ପ୍ରଭୁ, କ'ଣ ନାଇଁ କ'ଣ କହିଦେବେ, ଗୋଟେ ଝଗଡ଼ା କାଳେ ସୃଷ୍ଟି ହେଇଯିବ, ସେ କବାଟାକୁ ଦେଇଦେଲେ। ସେ ଯେତେବେଳେ ପହଡ଼ ପକେଇଦେଲେ ଲକ୍ଷ୍ମୀ ଠାକୁରାଣୀ ରାଗିଲେ, ରାଗିକିରି କ'ଣ ହେବ ନା ବିଚଳିତ ହୋଇକି ସେନାମାନଙ୍କୁ କହିଲେ, ଯା ଲକ୍ଷ୍ମୀ ଖଣ୍ଡେ କାଠ ଭାଙ୍ଗି ଦିଅ, ନନ୍ଦିଘୋଷ ରଥ ଭାଙ୍ଗି ଦିଅ, ଇଏ ରଥ କ'ଣ ଭାଙ୍ଗିବେ, ଖଣ୍ଡେ କାଠ ଭାଙ୍ଗି ଦେଇ କହିଲେ ଆମେ ଭାଙ୍ଗିଦେଲୁ। ହେରା ପଞ୍ଚମୀ ତାହାନା, ହେରା ମାନେ ଚାହିଁବା, ହେରା ମାନେ ଅନେଇବା, ଅନ୍ୱେଷଣ କରିବା। ତେଣୁ ଏ ଅନ୍ୱେଷଣ କରିବାର ପଞ୍ଚମୀ ହେଉଛି ହେରା ପଞ୍ଚମୀ। ଆଉ ଆସିଲା ବେଳେ ମଧ୍ୟ ହେରା ମଣ୍ଡଳ ସାହି ବାଟେ ଠାକୁରାଣୀ ବୁଲିକିରି ଆସନ୍ତି, ଘଣ୍ଟ ଘଣ୍ଟା କୋଳଗିନୀ ସହିତ ଲକ୍ଷ୍ମୀ ସେନାମାନଙ୍କର ନାରାୟଣୀ ସେନାମାନଙ୍କୁ ନେଇ, ସେବାୟତମାନଙ୍କୁ ନେଇ ସେ ଆସନ୍ତି, ପ୍ରତ୍ୟାବର୍ତ୍ତନ କରନ୍ତି, ପୁଣି ବି ପ୍ରତୀକ୍ଷା କରି ରହନ୍ତି। ଯାହା ବାର ହୁଏ ପ୍ରଭୁ ରହୁ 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 ନବଦିନ ଯାତ୍ରା ରହିଯାଆନ୍ତି, ତାପରେ ବାହୁଡ଼ା ଦଶମୀ ଦିନ ବାହୁଡ଼ି ଯାଆନ୍ତି। ଇଏ ବାହୁଡ଼ା ଦଶମୀ ଦିନ ବାହୁଡ଼ିଲା ପରେ ସେଇଠି ତିନିଟା ଯାକ ରଥ ସିଂହ ଦ୍ୱାର ନିକଟରେ ତାଙ୍କର ସୁନାବେଶ ହୁଏ। ଇଏ ଗୋଟେ ଅଲୌକିକ କଥା, ଯିଏ ଘରୁ ଯୁଆଡ଼େ ବାହାରକୁ ଯାଏ ସେ ସୁନା ଗହଣା ପିନ୍ଧିକି ଯାଏ, ଯାତ୍ରା କରିବାକୁ ଗଲାବେଳେ ସୁନା ଗହଣା ସିନା ପିନ୍ଧିକି ଯିବ। ଆଉ ଯାତ୍ରା କରିବାକୁ ନଅ ଦିନ ଗଲ, ଯାତ୍ରାରୁ ଯେଉଁ ନ ବାହୁଡ଼ିଲ ଲେଉଟି ଗାଇଲ, ଘର ଦ୍ୱାର ମୁହଁରେ କିଏ ସୁନା ମଗେଇକି ପିନ୍ଧେଇବା ଘରୁ, ଇଏ ସୁନାବେଶ, ଇଏ ଇଏ ଏକ ରହସ୍ୟମୟ ଲୀଳା ପ୍ରଭୁଙ୍କର। ଯିଏ ଆପଣମାନେ ଯାଆନ୍ତି ଘର ଦୂରକୁ ଯାତ୍ରା କରିବେ, ସେତେବେଳେ ଆଳଙ୍କରିକ ଜିନିଷ ଗୁଡ଼ାକ ଲଗେଇକି ଗଲା, ତୁମେ ଗଲା ଦିନ ଲଗେଇକି ଯାଇଥାନ୍ତ, ତୁମେ ଲେଉଟିଲା ଦିନ ଦ୍ୱାର ମୁହଁରେ ସୁନାବେଶ ହେଉଛ, କିନ୍ତୁ ସେ ସୁବର୍ଣ୍ଣର ଅଧିକାରିଣୀ କିଏ? ହିରଣ୍ୟଂ ବରଣ ହରିଣୀ ସୁବର୍ଣ୍ଣ ରଜତ ସଜାମ ଚନ୍ଦ୍ର ହିରଣ୍ମୟୀ ଲକ୍ଷ୍ମୀର ଯାଦବୀ ତୁମାବଂ, ତାଙ୍କ ବିନା ଅନୁମତିରେ ଏ ସୁବର୍ଣ୍ଣ କେହି ଦେଇପାରନ୍ତିନି। ଏ ସୁବର୍ଣ୍ଣର ଅଧିକାରିଣୀ ଅଧିଷ୍ଠାତ୍ରିଣୀ ଦେବୀ ମହାଲକ୍ଷ୍ମୀ ନାରାୟଣୀ। ତେଣୁ ଇଏ ଅଦ୍ଭୁତ ଲୀଳା, ତା ଭିତରେ ଅଧରପଣା ସୁନାବେଶ ଏବଂ ନୀଳାଦ୍ରି ବିଜେ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ଦଶ ଦିନର ବିଚ୍ଛେଦର ଯାହା ତାଙ୍କ ଭିତରେ ଅଭିମାନ ଅଛି, ଗ୍ଲାନି ଅଛି, ଇଏ ସବୁଯାକ ବିଦ୍ୱେଷ ଅଛି। ଲକ୍ଷ୍ମୀ ଠାକୁରାଣୀ ଗୁଡ଼ାଏ ଗାଳି ପକାନ୍ତି, ଜଗନ୍ନାଥ ଗୁଡ଼ାଏ କହିପକାନ୍ତି, ଇଏ ସବୁ କହିବା ଭିତରେ ଏ ରସଗୋଲାଟା ଖୋଇଦେଲା ଭିତରେ ଲକ୍ଷ୍ମୀଙ୍କର ମିଠା ମିଠା କଥା, ସ୍ୱାମୀ ସ୍ତ୍ରୀଙ୍କର କଳି ମିଠା ମିଠା କଳି, ଗୋଟାଏ ମିଠାରେ ସବୁ ଗଳିଗଲା। ସେଇ ପୁଣି ପାଛୋଟି ନେଇକରି ଚାଲିଯାଆନ୍ତି ଘର ମନ୍ଦିର ଭିତରକୁ। ଶ୍ରୀ ଜଗନ୍ନାଥଙ୍କର ବିଶେଷରେ ଆଉ ଜଣେ ମୋତେ ପ୍ରଶ୍ନ କଲା, କହିଲା ଜଗନ୍ନାଥଙ୍କର ତ ଗରୁଡ଼ ବାହନ ଅଛନ୍ତି, ଅରୁଣ ବାହନ ଅଛନ୍ତି, ଇମାନ ସନାମନ୍ତେ ଗରୁଡ଼ା ସନାୟ କି ଭୂଷଣ କୌସ୍ତୁ ଭୂଷଣ ଆୟ, ତାଙ୍କର ପ୍ରତିବର୍ଷ ରଥ କାହିଁ ଶ୍ରୀଗୁଣ୍ଡିଚା ପାଇଁ ରଥ ତିଆରି ହେଉଛି? ଦଶପଲା ଜଙ୍ଗଲରୁ ଗୁଡ଼ାଏ ଜଙ୍ଗଲ କଟା ହେଉଛି, ଗଛ କଟା ହେଉଛି, ମହାରାଣା ଲୋଡ଼ା ହେଉଛି, ପ୍ରତିବର୍ଷ ନୂତନ ରଥ କରିବା ଅପେକ୍ଷା ଯେତେ ବର୍ଷ ହେଲାଣି ରଥଯାତ୍ରା ହେଲାଣି, ଏ ତ ସବୁଯାକ ରଥ ହୀରାରେ ସୁନାରେ ହୋଇସାରନ୍ତାଣି, ଆର୍ଥିକ ସ୍ଥିତି ରହିଥାନ୍ତା ଏବଂ ଜଙ୍ଗଲ କଟା ବନ୍ଦ ହୋଇଥାନ୍ତା, ପରିବେଶ ଠିକ୍ ହୋଇଥାନ୍ତା। ମୁଁ କହିଲି ବାସ୍ତବ କଥା ଠିକ୍ ତୁମ ପ୍ରଶ୍ନ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କର ଗରୁଡ଼ ବାହନ ଅଛି,
ଅରୁଣ ମଧ୍ୟ ମହାରେ ସୂର୍ଯ୍ୟଙ୍କର ସେ ବାହନ ମଧ୍ୟ ପ୍ରତୀକ୍ଷା କରିଛନ୍ତି। ଆକାଶ ସ୍ଥଳ ଯେଉଁଠିକି ଚାହିଁବେ ପ୍ରତି ମୁହୂର୍ତ୍ତରେ ଅତି ଶୀଘ୍ର ଏ ରଥମାନଙ୍କ ଠାରୁ ସେ ଶୀଘ୍ର ପହଞ୍ଚାଇ ଦେଇପାରିବେ। ଯାହା ଘରେ ଅଡ଼ିକାରୀ ଅଛି, ବୋଲର ଅଛି, ସେ କାହିଁ ସାଇକେଲଟା ନେଇକି ଯିବ? କିନ୍ତୁ ରଥଟା ହେଉଛି ରାଜକୀୟ ଲୀଳା। ଶ୍ରୀଜଗନ୍ନାଥ ମହାପ୍ରଭୁ ତାଙ୍କ ବ୍ୟକ୍ତିଗତ ପାରିବାରିକ କାର୍ଯ୍ୟରେ ଯୁଆଡ଼େ ଯାଆନ୍ତି, ଗରୁଡ଼ ଉପରେ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀକି ନେଇକି ଯାଆନ୍ତି। ଲକ୍ଷ୍ମୀ ନାରାୟଣ ଆଭ୍ୟଙ୍ଗ ନମଃ, ସେଇଟା ତାଙ୍କ ବ୍ୟକ୍ତିଗତ ପରିବାର କାର୍ଯ୍ୟରେ। ଇଏ ଯେତେବେଳେ ସାମାଜିକ କାର୍ଯ୍ୟରେ ସେ ଆସୁଛନ୍ତି ସାରା ବିଶ୍ୱ ପାଇଁ, ସାରା ବ୍ରହ୍ମାଣ୍ଡ ପାଇଁ, ସାରା ଜଗତବାସୀମାନଙ୍କ ପାଇଁ, ତେଣୁ ସେ ରଥରେ ଯାଆନ୍ତି। ଏବମୁକ୍ତା ହୃଷିକେଶ, ତେଣୁ ସେ ସମସ୍ତଙ୍କ ହୃଦୟ ବିହାରୀ ହୃଷିକେଶ ମହାପ୍ରଭୁ ଶ୍ରୀ ନନ୍ଦିଘୋଷ ରଥ ଏବଂ ଭାଇବଗର ରଥ, ଭଉଣୀ ରଥ, ତାଳଧ୍ୱଜ, ଦେବଦଳନ ସହ ସେ ରଥଯାତ୍ରା ହେଉଛି ରାଜକୀୟ ଲୀଳା। ଏଥି ଯେଉଁଠି ରାଜା ମଧ୍ୟ ଲକ୍ଷ ରାଜାଙ୍କର ମୌଡ଼ମଣି ବିରାଦ ବୀରବର ନବକୋଟି କନ୍ୟେଶ୍ୱର ଉତ୍କଳ ବର୍ଗେଶ୍ୱର ଚଳନ୍ତି ପ୍ରତିମା କ୍ଷତ୍ରିୟ କୁଳ ଧୂମକେତୁ ଶ୍ରୀ ଗଜପତି ମହାରାଜ, ଯେଉଁଠିରେ ମହାରାଜ ହେଇ ଲକ୍ଷ ରାଜାଙ୍କର ମୌଡ଼ମଣି ହେଇ ଚଳନ୍ତି ପ୍ରତିମା ହେଇ ପ୍ରଥମ ସେବକ ହୋଇ ମଧ୍ୟ ସିଏ ଛେରା ପହଁରା କରିବାର କାର୍ଯ୍ୟକୁ ଆଦରି ନେଇଛନ୍ତି, ଗ୍ରହଣ କରି ନେଇଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ସମର୍ପଣର ଦେବତା। ଯେଉଁଠି ଅସ୍ମିତା ଅଛି, ଅସ୍ମିତା ନାହିଁ, ଅସ୍ମିତା କହିଲେ ଅହଂକାର ନାହିଁ, ଅସ୍ମିତା କହିଲେ ଅଶେଷ ଭାବରେ ସମାନତା ଅଛି, ଅସ୍ମିତା କହିଲେ ଅସମନ୍ୱୟତା, ଅଶେଷ ସମନ୍ୱୟତା ଯେଉଁଠି ସୃଷ୍ଟି ହୋଇପାରେ। ସବୁରି ହୃଦୟରେ ସମାନ ଭାବରେ ଜଳ ସ୍ଥଳ ବନଗରୀ ଆକାଶ ସବୁ ଜାଗାରେ ସବୁଠାରେ ସବୁବେଳେ ଯେ ଚିରନ୍ତନ ଏବଂ ସତ୍ୟ, ସେ ଜଗତବାସୀଙ୍କର ନାଥ। ତାଙ୍କୁ ପରିକଳ୍ପନା କରିବା ସାଧାରଣ କଥା ନୁହେଁ, ସେ ପ୍ରମାଣିତର ଦେବତା ନୁହଁନ୍ତି, ସେ ଅନୁଭବର ଦେବତା। ତେଣୁ ପ୍ରତ୍ୟେକ ଅନୁଭବୀମାନ ଦୂରରେ ହେଉ ନିକଟରେ ହେଉ ଶ୍ରୀଜଗନ୍ନାଥଙ୍କର କରୁଣା ସାନ୍ନିଧ୍ୟ ଲାଭ କରିବା ହୁଅନ୍ତୁ। ପରଣବ୍ରହ୍ମ ନୀଳାଦ୍ରିଶ ନୀଳକନ୍ଦରବାସୀ, ସେ ନୀଳକନ୍ଦରେ ନୀଳାଚଳେ ନୀଳଶୈଳେ ନୀଳଗିରି କଟକରେ ରହି ଆପଣମାନଙ୍କୁ ସମସ୍ତଙ୍କୁ ସେ ବିଚିତ୍ର ବିଧାନକର୍ତ୍ତା, ସେ ଦୈବ ନିୟନ୍ତା ବିଶ୍ୱ ନିୟନ୍ତା କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ତାଙ୍କ ଜଗତକୁ ସେ ଚାହିଁଥାନ୍ତୁ। ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଆଜିର ଭିଡ଼ିଓଟି କିଛି ଭଲ ଲାଗିଥାଏ, ତାହେଲେ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି କରିଦେବେ, ଲାଇକ୍ ଏବଂ କମେଣ୍ଟରେ ଆମକୁ ଜଣାଇବେ ଏ ଅଧମ ଏ ଅଜ୍ଞାନୀ ଯେତିକି ଆପଣଙ୍କୁ କହିଛି ମତାମତ ଟିକେ ଦେଲେ ଆହୁରି ଖୁସି ହେବୁ। ଜୟ ଜଗନ୍ନାଥ। ଆପଣଙ୍କ ମତାମତ ପ୍ରତୀକ୍ଷାରେ ମୁଁ ପାଲାଗାୟକ ସଚିଦାସ, ନମସ୍ତେ।